ନିଶ୍ଚୟ ଭଗବାନଙ୍କୁ ଦେଖି ମାନେ ଯୋଉ ଶାନ୍ତିଟା ଭିତରୁ ଆସୁଛି ଜଗନ୍ନାଥଙ୍କୁ ମାନେ ଦେଖିଲେ ମନର ପୁରା ସବୁ ଦୁଃଖ କଷ୍ଟ ସବୁ ମାନେ ତାଙ୍କ ଆଗରେ ସବୁ କହିଦେବା ପାଇଁ ଇଚ୍ଛା ହେଉଛି। ହଁ ନିଶ୍ଚୟ ଭଗବାନଙ୍କୁ ଦେଖି ମାନେ ଯୋଉ ଶାନ୍ତିଟା ଭିତରୁ ଆସୁଛି ଜଗନ୍ନାଥଙ୍କୁ ମାନେ ଦେଖିଲେ ମନର ପୁରା ସବୁ ଦୁଃଖ କଷ୍ଟ ସବୁ ମାନେ ତାଙ୍କ ଆଗରେ ସବୁ କହିଦେବା ପାଇଁ ଇଚ୍ଛା ହେଉଛି। ବହୁତ ଭଗବାନଙ୍କୁ ଦେଖିବା ପାଇଁ ବହୁତ ଇଚ୍ଛା ଥିଲା। ଆମେ ତ ବଡ଼ ଦାଣ୍ଡରେ ଦେଖିପାରିଲୁନୁ, ସେଥିପାଇଁ ମାଉସୀ ମା ମନ୍ଦିରକୁ ଆସିଗଲୁ। ଭଗବାନଙ୍କୁ ଆଜି ଦେଖିକି ମୋତେ ଲାଗୁଛି କୋଉ ଜନ୍ମରେ କୋଉ ପୁଣ୍ୟ କରିଥିଲି, ଏ ଭଗବାନଙ୍କ ଦର୍ଶନ ଆଜି ମୋତେ ମିଳିଲି। ବଡ଼ ଦାଣ୍ଡରେ ଦେଖିକିରି ପୁରା ଖୁସି ଆମେମାନେ, ସେତିକି ଆମକୁ ଦୟା ରଖିଥାନ୍ତୁ ପ୍ରଭୁ, ଜଗତ ଉଦ୍ଧାର କରନ୍ତୁ, ଏ ଜିନିଷଟା ଏତିକି ରହୁ ସଦାବେଳ ପାଇଁ ପ୍ରଭୁ।